ମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କାଲିଠୁ ଆଜି ଯାଏଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଫ୍ରେଣ୍ଡ ହେଇଛନ୍ତି ସେମାନଙ୍କୁ ମୋର ଦିଲ ସେ ଥ୍ୟାଙ୍କ ୟୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଘଣ୍ଟିକୁ କେବେ ବଜେଇବାକୁ ଭୁଲିବାନି। ଆପଣମାନେ ତ ଜାଣିଛନ୍ତି ଘଣ୍ଟି ବଜେଇଲେ କ'ଣ ହେବ, ଫିର୍ ବି ମୁଁ କହିଦେଉଛି। ଯେଉଁ ଭିଡ଼ିଓକୁ ଫାଷ୍ଟ ଅପଲୋଡ଼ କରିବି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ ଯିବ, ଆପଣମାନେ ଦେଖିପାରିବେ। ଏବେ ମୁଁ ବନେଇବାକୁ ଯାଉଛି, ଦେଖନ୍ତୁ ଗୋଟେ କ୍ୟାରେଟ୍ ରାଇସ୍। ସେଥିପାଇଁ ଗାଜରକୁ ଗ୍ରେଟ୍ କରିଦେଇଛି, କିଛି ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି, ଆଉ ଗ୍ରୀନ୍ ମଟର, ଆଉ ତେଜପତ୍ର, ଡାଲଚିନି, ଆଉ ଲବଙ୍ଗ, ଆଉ ଇଲାଇଚି, ଆଉ ଏଇଟା ଟୁଟି ଫୁଟି। ଏଇଟା ଆପଣମାନେ ନ ପକେଇଲେ ବି ଚଳିବ, ମୁଁ ଏଥିପାଇଁ ପକଉଛି ଯେ ଛୁଆମାନେ ମୋ ପୁଅ ଦେଖିକି ଟିକେ ଖୁସି ହେଇଯାଏ ସେଥିପାଇଁ। ତ କିଛି ବଟର, ବଟର ନ ପକେଇଲେ ବି ଚଳିବ, ଆଉ ଭଲ ଘିଅ, ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ ଗାଜର କେବେ ଖାଆନ୍ତିନି, ତ ଏଇଭଳିଆ ଗାଜର ଗ୍ରେଟ୍ କରିକି ରାଇସ୍ରେ ମିକ୍ସ କରିଦେଲେ ଖାଇଦିଅନ୍ତି, ଜାଣିପାରନ୍ତିନି। ଆପଣମାନେ ବି ଏମିତି କରନ୍ତୁ। କପରେ ଘିଅ ଟିକେ ପକେଇବା, ତେଲ ଟିକେ ଗରମ ହେଇଗଲେ ଆମେ ଫାଷ୍ଟ ମସଲା ପକେଇବା। ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଗାଜର ଖାଉନଥିଲେ ଏଇଭଳିଆ କରିଦେବେ, କିଛି ଜାଣିପାରିବେ ନା, ଆରାମସେ ଖାଇନେବେ। ଏବେ ତ ଶୀତ ଦିନ, ଗାଜର ବହୁତ ବଢିଆ ଫ୍ରେଶ ଗାଜର ମିଳୁଛି।
ଗୋଲମରିଚ ଗୁଣ୍ଡଟେ ପକେଇବା, ଗୋଟେ କସ୍ତୁରୀ ମେଥି, ସ୍ଲିମ୍ କରିଦେବ, 5 ମିନିଟ୍ ଖୋଳିଦେବ। ଫେଭରେଟ୍ ସାବୁନ ଏଇଟା, ଦିଦି ଫେଭରେଟ୍ ସାବୁନ, ବଟର ବି ମୋର ଫେଭରେଟ୍। ଆଉ କ'ଣ? ଆଉ କିଛି ନାହିଁ, ମୋର ଖିସମିସ ଫେଭରେଟ। ଆଉ କ'ଣ ଫେଭରେଟ୍ ତୋର? କେକ୍। ଆଉ କ'ଣ? ସେଟା ନଷ୍ଟ ହେଉଛି। ବିରିୟାନୀ, ପନିର, ଚିକେନ। ଆଉ ଆଜି ପୁରା ଗୋଟେ ବଟଲ ମୁଣ୍ଡରେ ତେଲ ଢାଳି ଦେଇଛି, ଦେଖନ୍ତୁ ଢାଳି ଦେଇଛୁ ନା? କଣ ପାଇଁ? ଉପରେ ଝର ଢାଳିଛି, ଉପରେ ଝର ଢାଳିଲା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଘରେ ଆପଣମାନେ ଥରେ ଟ୍ରାଏ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କହିବେ। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ବାଏ ବାଏ। ବାଏ ବାଏ, ଟେକ୍ କେୟାର।